ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ବାହାରିଛି ଗୋଟେ ଜାଗାକୁ ଲଙ୍ଗ୍ ଡ୍ରାଇଭ୍ରେ ଯିବି ବୋଲି। ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି। ରୁହନ୍ତୁ ରୁହନ୍ତୁ, ମୁଁ ଏକା ଯାଉନି, ମୋ ଟୋଟାଲି ଫ୍ୟାମିଲି ହିଁ ମୋ ସାଙ୍ଗରେ ଯାଉଛନ୍ତି। ମୋ ଭାଇ ପଛରେ, ଲିଜା, ପିସ୍ ନାନୀ ଆଉ ମାମା ବସିଛନ୍ତି। ତାଙ୍କର ପଛରେ ବସି ରାଜନୀତି ଆରମ୍ଭ ହେଇଗଲା। ଯେଉଁଠି ଲେଡ଼ିଜ୍ ବସିବ, ମାନେ ଯେଉଁ ଗପ, ମୁଣ୍ଡ ପୁରା ଖରାପ ହେଇଯାଉଛି ମୋର ଆଉ ଶୁଣି ଶୁଣିକି। ଆଉ ଆମେ ଭାଇ ଭଉଣୀ ଆଗରେ ବସିଛୁ, ସେ ତାଙ୍କର ଗପ ଚଲଉଛନ୍ତି ଆଉ ଟୋଟାଲି ଓଡ଼ିଶା ଯାକର ଗପ ତାଙ୍କରି ପାଖରେ ହିଁ ରହିଯାଉଛି। ରୁହନ୍ତୁ ରୁହନ୍ତୁ, ଆଗକୁ ଦେଖିବେ। ଏଇ ଦେଖନ୍ତୁ, ଆଗରେ ଅଛନ୍ତି ଆଉ ଜଣେ ଗାଡ଼ିରେ ଯାଉଛନ୍ତି। ଇଏ ହେଉଛନ୍ତି ମୋର ପତି ପରମେଶ୍ୱର। ତାଙ୍କ ଗାଡ଼ିରେ ମୁଁ ଛାଡ଼ି ଦେଇଛି ସବୁ ବଡ଼ ଲୋକମାନଙ୍କୁ, ଭାଉଜ, ଭାଇ, ବାବା, ବୁବୁନା, ପୁଅ, ଝିଅ। ଆରେ, ତାଙ୍କ ଗାଡ଼ିରେ ସିନା ସେମାନେ ଗଲେ ତାଙ୍କର ମଜା ନେଇ ନେଇଯିବେ। ମୁଁ ପଛ ଗାଡ଼ିରେ ଗଲେ ଭିଡ଼ିଓ କରିବା ସହିତ ଭଲ ଭଲ ମଜା ନେଇକି ଯିବି। ତାଙ୍କ ସହିତ ଯଦି ଯିବି, ମୁଁ ଅଧାରୁ ମୁଣ୍ଡରେ ରୋଲନ୍ ବୋଳି ବୋଳିକି ଯିବି। ଆଚ୍ଛା ସାଙ୍ଗମାନେ, କହିଲେ ଦେଖି କେଉଁ ମାର୍କେଟଟା? ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଆମେ ଆସିଗଲୁ ପେଟ ପୂଜା କରିବା ପାଇଁ। ଭଲସେ ପେଟ ପୂଜା କରି ଆଗକୁ ଚାଲିଲୁ। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ରୋଡ଼ ସାଇଡ଼୍ ପୁରା ଜଙ୍ଗଲ ଟାଇପ୍ର ହେଇଛି, ବହୁତ ବଢ଼ିଆ ବି ଲାଗୁଛି। ଏବେ ଦେଖନ୍ତୁ, ଦୂରରୁ ଦେଖାଯାଉଛି ଯେଉଁ ମନ୍ଦିର, ଗେସ୍ କରି କହିବେ। ଏବେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ମୋ ତଳେ ଗାଡ଼ି ପାର୍କିଂ କରି ଏବେ ଆମେ ଚାଲିଲୁ ମନ୍ଦିର ଉପରକୁ। ଏଠି ଲିଜା, ଭାଉଜ, ମନୋଜ ଯାଉଛନ୍ତି ଆଗରେ, ଆମେ ସବୁ ପଛରେ ଯାଉଛୁ। ତାପରେ ଏବେ ଆମେ ଆସି ମନ୍ଦିର ଉପରେ ପହଞ୍ଚିଗଲୁ। ଏବେ ଆମର ଗ୍ରୁପ୍ର ଗୋଟେ ଫଟୋ ସୁଟ୍ କରି ନେଇଗଲୁ, ଯାହା ହଉ ଲାଇଫ୍ ଟାଇମ୍ ମନେ ରହିବା ଆସିଥିଲୁ ବୋଲି। ତାପରେ ଆମେ ଆସି ପହଞ୍ଚିଗଲୁ ଶ୍ରୀରାମଙ୍କ ପାଖରେ, ଯାହାକୁ କୁହାଯାଏ କି ଦ୍ୱିତୀୟ ଅଯୋଧ୍ୟା ବୋଲି। ମନ୍ଦିର ତ ବହୁତ ବଢ଼ିଆ ଲାଗୁଛି। ଚାରିପାଖ ଯାକ ମନ୍ଦିର ବହୁତ ଭଲ ହେଇଛି। ସବୁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ସେଠି। ତାପରେ ଆମେ ଶିବଙ୍କ ମନ୍ଦିରରେ ଟିକେ ପୂଜା କଲୁ। ନଡ଼ିଆ ଭାଙ୍ଗିବାର ଥିଲା, ନଡ଼ିଆ ଭାଙ୍ଗିଲୁ। ବହୁତ ଭଲ ଲାଗୁଛି ବହୁତ ମନ୍ଦିର। ତାପରେ ଆମେ ଚାଲିଲୁ ନେକ୍ସଟ ଡେଷ୍ଟିନେସନ୍ ଆମ ଜାଗାକୁ, କାରଣ ଆମକୁ ଆଉ ଗୋଟେ ଜାଗାରେ ଥିବା। ଇଏ ହେଉଛି ବଲାଙ୍ଗୀ ପାର୍କ। ନୟାଗଡ଼ର ଦୁଇଟା ପାହାଡ଼ ମଝିରେ ଗୋଟେ ପାର୍କ ଅଛି। ଯେହେତୁ ଆମ ପାଖରେ ଟାଇମ୍ ନଥିଲା, ଆମେ ଏଠି ପାର୍କ ଭିତରକୁ ଯାଇପାରିଲୁନି। ତାପରେ ଇଏ ହେଉଛି ଦେଖନ୍ତୁ ନୟାଗଡ଼ ମାର୍କେଟ। ସଣ୍ଡେ ଯେହେତୁ ଥିଲା, ଏଠି ବି ଟିକେ ଜାମ୍ ଥିଲା। ତାପରେ ଆମର ଗାଡ଼ି ଏକ୍ସଚେଞ୍ଜ ହେଇଗଲା। ମୁଁ ଆସିଗଲି ଆଉ ପଛ ଗାଡ଼ିକି, ସିଏ ଗଲେ ଆଗ ଗାଡ଼ିକି। ଏଠି ରାକେଶ ଗାଡ଼ି ଆଗରେ ଯାଉଛି। ତାପରେ ଆମେ ଆସି ପହଞ୍ଚିଗଲୁ ଆମର ନେକ୍ସଟ ଡେଷ୍ଟିନେସନ୍ ବାବା ଲଡ଼ୁକେଶ୍ୱର ବାବାଙ୍କ ପାଖରେ। ଯେହେତୁ ଲଡ଼ୁ ବାବାଙ୍କ ମନ୍ଦିରରେ, ଏ ମନ୍ଦିରରେ ଡୁଗୁର ମାନସିକ ଥିଲା, ସେଥିପାଇଁ ମନ୍ଦିର ଭିତରକୁ ବାବା, ଆମେ ଫ୍ୟାମିଲି ସମସ୍ତେ ଗଲୁ ଡୁଗୁର ମାନସିକଟା ପୂରଣ କରିବା ପାଇଁ। ଦେଖନ୍ତୁ, ମନ୍ଦିର ଭିତରେ କେତେ ସୁନ୍ଦର ଦେଖାଯାଉଛି। ଚାରିପଟ ବହୁତ ବଢ଼ିଆ ସେ ହେଇଛି। ତାପରେ ମନ୍ଦିର ଭିତରେ ପୂଜା କରିବା ପାଇଁ ନନାଙ୍କ ସହିତ ସବୁ କଥାବାର୍ତ୍ତା କଲୁ। ଏଠି ଦେଖନ୍ତୁ, ଯେଉଁମାନେ ଅର୍ପଣ କରିଛନ୍ତି ଠାକୁରଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଲଡ଼ୁ ବାବାଙ୍କ ମନ୍ଦିରରେ ଏ ହେଉଛି ବହୁତ ବଡ଼ ତ୍ରିଶୂଳ। ଏମିତିକା ଲମ୍ବା ତ୍ରିଶୂଳ ଆପଣ ଯଦି ଅଲଗା କେଉଁ ମନ୍ଦିରରେ ଦେଖିଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ସୁନ୍ଦର ଲାଗୁଛି ଏବଂ ବହୁତ ବଡ଼ ତ୍ରିଶୂଳ ବି ଏ ମନ୍ଦିରରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଅଲଗା କୌଣସି ଶିବ ମନ୍ଦିରରେ ମୁଁ ଏମିତିକା ତ୍ରିଶୂଳ ଦେଖିନଥିଲି। ଆପଣମାନଙ୍କୁ ରହିଲେ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ଆମେ ମନ୍ଦିର ଭିତରକୁ ଗଲୁ। ମନ୍ଦିର ଭିତରୁ ମୋବାଇଲ ଆଲାଉ ନଥିଲା। ଏଇଟା ହେଉଛି ଠାକୁରଙ୍କର ପୋଖରୀ। ଆମେ ଭଲସେ ମନ୍ଦିରରେ ପୂଜା ସାରିକି ବାହାରିଲୁ ନେକ୍ସଟ ଡେଷ୍ଟିନେସନ୍। ଆଜି ତ ବୁଲିବା ପାଇଁ ବାହାରିଛୁ ଆଉ କାଲି ବୁଲିବୁ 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 ଆଉ। ତାପରେ ଆମେ ଆସି ପହଞ୍ଚିଗଲୁ ମା ଜଗତଜନନୀ ଶ୍ରୀ ମା ବୈଷ୍ଣୋଦେବୀଙ୍କ ମନ୍ଦିର ପାଖାପାଖି। ମନ୍ଦିର ଭିତରକୁ ଯିବା ଆଗରୁ ବା ରାସ୍ତାରେ ବହୁତ ଛୋଟ ଛୋଟ ମନ୍ଦିର ବି ପଡ଼ୁଛି। ଦେଖନ୍ତୁ, ସେ ମନ୍ଦିର ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଠି ଦର୍ଶନ ଟାଇମ୍ ଦେଖନ୍ତୁ। ଆମେ ଯେହେତୁ ଟିକେ ଲେଟ୍ରେ ଯାଇଥିଲୁ, ମନ୍ଦିର ଭିତରକୁ ଯାଇପାରିଲୁନି। ଆମେ ଏଠିକି ପଳେଇ ଆସିଲୁ ଲଞ୍ଚ କରିବା ପାଇଁ। ଏଠି ବୁବୁନା ଆଉ ପିଇସି ନାନୀ, ମାମା, ଭାଇ ସମସ୍ତେ ବସିଛନ୍ତି। ଡୁଗୁ, ଗୁନୁ ଭାଇ ପାଖରେ ଏକ ମାଡ଼ଗୋଳ ଲାଗୁଛନ୍ତି। ଦେଖନ୍ତୁ, ଏଠୁ ହୋଟେଲର ମେନୁ, ଯାହା ସବୁ ଖାଇବାର ଅଛି ଖାଇବେ। ଏଠି ଲିଜାର ଭାଉଜର ବସିଛନ୍ତି। ମୁଁ ଲିଜାକୁ କହିଲି ଟିକେ ହାଏ କରିଦିଏ। ଭାଉଜ କନଫ୍ୟୁଜ୍ ଅଛି, କ'ଣ ଖାଇବ କ'ଣ ନାହିଁ। ତାପରେ ଲିଜା ଏଠି ୱେଟ୍ କରିଥିଲା ବିରିୟାନୀ ପାଇଁ। ତା ବିରିୟାନୀ ଆସିଯାଇଛି। ସେ ବିରିୟାନୀ ଟେଷ୍ଟ କରି କହୁଛି ଭଲ ହେଇଛି। ସେ ହେଉଛି ବିରିୟାନୀର ଏକ ନମ୍ବର ପାଗଳ। ତାପରେ ଆମେ ଆସି ପହଞ୍ଚିଗଲୁ ରାଜସୁନାଖଳାରେ ଥିବା କୋଠଗଡ଼ ପାର୍କ ପାଖରେ। ଆକୁ ବି ହିଲ୍ ସାଇଡ଼୍ ପାର୍କ ବୋଲି କୁହାଯାଏ। ଗୁନୁ ପାର୍କ ଦେଖି ପୁରା ଖୁସି ହେଇଯାଉଛି, ଖୁସିରେ ବି ଡ୍ୟାନ୍ସ କରିଦେଉଛି। ଆମେ ଫାଷ୍ଟ ଟିକେଟ୍ କଲୁ। ଟିକେଟ୍ କରିସାରିକି ଆମେ ଭିତରକୁ ଏଣ୍ଟ୍ରି କରିବୁ। ଏଠି ରାକେଶର ଝିଅର ଫଟୋ ଉଠାଉଛନ୍ତି। ପାର୍କ ଭିତରର ମାନେ ଦେଖନ୍ତୁ, ପାର୍କ ଭିତରେ କ'ଣ ଲାଗୁଛି, ଏତେ ସୁନ୍ଦର ଲାଗୁଛି ମାନେ ପାର୍କ। ମୁଁ ବି ଦେଖିକି ବି ଭାବି ପାରୁନି ଏତେ ସୁନ୍ଦର ଲାଗୁଛି ବୋଲି। ପାର୍କ ଭିତରେ ସବୁ କିଛି ଅଛି। ଏଠି ଛୋଟ ଛୁଆଙ୍କ ଖେଳିବା ପାଇଁ ମଧ୍ୟ ମିକି ମାଉସ୍ ରହିଛି ଆଉ ଦୋଳି ବି ରହିଛି। ତାପରେ ବହୁତ ଭେରାଇଟି ଟାଇପ୍ର ଖେଳନା, ବହୁତ ଭେରାଇଟିର ସବୁ ଛୋଟ ଛୁଆଙ୍କ ଖେଳିବା ପାଇଁ ବି ସବୁ ଲାଗିଛି। ତାପରେ ଏଠି ଦେଖନ୍ତୁ, ୱାଟର ଶୋ ହେଉଛି। ଏଠି ଲାଇଟ୍ ପଡ଼ିଲେ ଆହୁରି ସୁନ୍ଦର ଦେଖାଯିବ। ଏଠି ଗୁନୁ ପଳେଇଲା ଚିଲଡ୍ରେନ୍ ପାର୍କ ଭିତରକୁ ଖେଳିବା ପାଇଁ। ଏଠି ଆମେ ଆସିଗଲୁ ଟିକେ କଫି ଏବଂ ଆଇସ୍କ୍ରିମ୍ ଖାଇବା ପାଇଁ। ତାପରେ ପୁଣି ଆମେ ଗଲୁ ପାର୍କ ଭିତରକୁ। ପାର୍କର ଉପରର ସାଇଡ଼୍ ଗୁଡ଼ା ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ଏଠି ଆମର ଲିଜାର ମୋର ଟିକେ ବସି ଫଟୋ ପୋଜ୍ ନେଇଗଲୁ ଯେମିତି। ପୁରା ସୁନ୍ଦର ହିରୋଇନ୍ ଆମେ ଆଉ। ତାପରେ ଏଠି ଦେଖନ୍ତୁ ଉପରୁ କେମିତି ପାଣି ଝରୁଛି, ଝରଝରି ଝରଣା ଟାଇପ୍ର ଆସୁଛି। ଟୋଟାଲି ପାର୍କର ଭିତରଟା ମୁଁ ଦେଖାଉଛି। ଯେହେତୁ ଗୋଟେ ମାମା ଚାଲି ପାରୁନଥିଲା, ତାକୁ ଡୁଗୁର ଭାଇର ହ୍ୱିଲ୍ ଚେୟାରରେ ନେଇକି ଆସୁଛନ୍ତି। ଆମେ ଆସିଗଲୁ ହିଲ୍ ଚାଇଲ୍ଡ ପାର୍କରୁ। ଏବେ ନୟାଗଡ଼ ମାର୍କେଟରେ ଆମେ ପରିବା କିଛି କିଣିଲୁ। ଦେଖନ୍ତୁ ପାଳୁଅ, ବାଦାମ, ପିଆଜ ଥିଲା। ରାକେଶର ଲିଜାର ପିଆଜ ବାଛୁଛନ୍ତି ଘରକୁ ଆଣିବେ ବୋଲି। ଆଉ ବହୁତ ଭେରାଇଟି ଟାଇପ୍ର ବି ପରିବା ଥିଲା, ପରିବା ଦେଖିଲୁ। ଏଠି ମାର୍କେଟରେ କହିଲେ କି କାଙ୍କଣ ବହୁତ ଭଲ ମିଳେ, ଦେଶୀ କାଙ୍କଣ, କାଙ୍କଣ ବି ନେଇକି ଆସିଲୁ। ଏମିତି ସବୁ ପରିବା କିଣାକିଣି କରିସାରି ତାପରେ ଶୁଖୁଆ ଦେଖିଲୁ। ସେଠି ରାଜସୁନାଖଳାରେ ଶୁଖୁଆ ବିକ୍ରି ହୁଏ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଗୋଟେ ଜାଗାରେ ଏତେ ଶୁଖୁଆ, ବହୁତ ଭେରାଇଟିର ଶୁଖୁଆ, ଆଉ ଏତେ ଶୁଖୁଆ ସବୁ ସାଇଜ୍ କରି ଥୋଇଛନ୍ତି। ମୁଁ କହିଲି ଯାହା ହଉ, ଓଡ଼ିଶା ଭିତରେ ଏତେ ଶୁଖୁଆ ହିଁ ଏମାନେ ଖାଉଛନ୍ତି। ବିଭିନ୍ନ ଭେରାଇଟିର ଶୁଖୁଆ, ଯେତେ ପ୍ରକାର ଶୁଖୁଆ ଅଛି ତାର ସବୁ ନାଁ ଅଲଗା ଅଲଗା ଶୁଖୁଆ। ଲିଜା ଯେହେତୁ ଶୁଖୁଆ ଖାଇବା ପାଇଁ, ପଖାଳ ସହିତ ତାର ଶୁଖୁଆଟା ବହୁତ ଫେବରେଟ୍, ଲିଜା ପାଇଁ ସେଠି ଶୁଖୁଆ କିଛି କିଣା ହେଲା। ସେ ଶୁଖୁଆ ନେଇକି ଆସିଲା। ତାପରେ ଆମେ ଫେରି ଆସିଲୁ ଆମ ଘରକୁ। ଦେଖନ୍ତୁ, ବାଟରେ ଆସିଲା ବେଳରେ କିଛି ଦୃଶ୍ୟ ବି ମୁଁ ଦେଖେଇ ଦେଉଛି। ମୋ ସହିତ ଭଲ ଭଲ ଜାଗା, ମଜାମସ୍ତିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ରହିଲି, thank you.